ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ମୁଁ ଆଲିଅନ୍ଛି। ଆଜି ମୋ ମାମା ମୋ ପାପାଙ୍କ କମ୍ପ୍ୟୁଟର କ୍ଲାସ୍ରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି ତାର ଗୋଟେ ମିନି ବ୍ଲଗ୍ କରିବେ। ମୋ ପାପା ମୋ ପାଇଁ କେତେ ଜିନିଷ ଆଣିଛନ୍ତି। ମୁଁ ତ ତାକୁ ପିନ୍ଧିକିରି ପୁରା ଛିନ୍ଦର ଛନ୍ଦର ହେଇକି ଦେଖ ଲେଦି ହେଇଗଲି। ମୋ ହେୟାର ବ୍ୟାଣ୍ଡ, ମୋ ପାଇଁ ବ୍ୟାଜ୍, ମୋ ହାତରେ ପିନ୍ଧିବା ପାଇଁ ଗୋଟେ ମୁଁ ପୁରା ସୁନ୍ଦର ଦେଖାହେଉଛି ନା। ଏଇଟା ମୋ ପାପାଙ୍କ ଇନଷ୍ଟିଟ୍ୟୁଟ୍ରେ ଏମିତି ସଜ ହୋଇଥିଲା ଜାତୀୟ ପତାକାକୁ। ଏବେ ସମସ୍ତେ ଲେଦି ହେଉଛନ୍ତି। କ'ଣ କରିବାକୁ? ସବୁ ଫ୍ଲାଗ୍ ହୋଷ୍ଟିଂ କରିବାକୁ। ସମସ୍ତେ କହିଲେ ମୋତେ କହିବାକୁ ମୁଁ କ'ଣ ବଦ ହେଇଗଲିଣି ମୁଁ ଫ୍ଲାଗ୍ ହୋଷ୍ଟିଂ କଲି। ନା ନା ନା, ସେଇଠୁକୁ ପାପା ମାମା ସମସ୍ତେ ହୋଷ୍ଟିଂ କଲେ। ହୋଷ୍ଟିଂ କରି ସମସ୍ତେ ତାଲି ବଜିଲେ, କହିଲେ ଜୟ ହିନ୍ଦ ଜୟ ହିନ୍ଦ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ସେପଟେ ରାସ୍ତାରେ ଗୋଟେ ସ୍କୁଲରେ କେତେ ଦିଦି ଭାଇମାନେ ପ୍ୟାଲେଟ୍ କରି ଯାଉଥିଲେ, ଡ୍ରମ୍ ବଜାଉଥିଲେ, କହୁଥିଲେ ଜୟ ଯବାନ ଜୟ କିଷାନ, ଜୟ ହିନ୍ଦ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ଆଇ ଲଭ୍ ମାଇ ଇଣ୍ଡିଆ। ତାପରେ ଦିଦିମାନେ କି ନାଚିଲେ, କି ଧୂଆଁ ଉଡ଼େଇଲେ। ଇନଷ୍ଟିଟ୍ୟୁଟ୍ କାଲି ହୋଲିଲା ପୋଲିଲା। ମୋତେ ତ ଲାଗିଲା କମ୍ପ୍ୟୁଟର ବୋଧେ ଭାଙ୍ଗିଯିବ। ହେଲେ ନା ନା, ମୋ ପାପା ପୁରା ରେଡ଼ି ଯେ କମ୍ପ୍ୟୁଟରରେ ଭାଙ୍ଗିବନି। ତାପରେ ମୋତେ ସମସ୍ତେ ତ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ନା, ମୋତେ ସମସ୍ତେ ଗେଲ କଲେ। ମୋର ଅଛି, ମୋତେ ତ କିଏ ଗୋଟେ ଧରିଦେଲେ, ମୋତେ ଝୁଲେଇ ଦେଲେ। ମୁଁ ଆରାମସେ ସେଇଠି ଝୁଲିଲା ବେଲେ କ'ଣ ହେବ, ମୋତେ ନିନି ଲାଗିଲା। ମୁଁ ଶୋଇପଇଲି। ଶୋଇକି ଉଠିଲା ବେଲେ ମାମା ମୋତେ ଘରକୁ ଆଣିକି ଖୁଆଇଦେଲେ। ମୁଁ ଆଜି ଆପେଲ୍ ଆଉ କ୍ୟାରଟ୍ ପିଓଲି ଖାଇଥିଲି। ଖାଇ ସାରିଲା ପରେ ତାପରେ ମୁଁ ଆଉ ଭିଡ଼ିଓ କରିନି, ମୁଁ ପୁଣି ଶୋଇପଇଲି। ହଉ, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଟା ଟା।